ये भी बहुत सुंदर साड़ी तो बहुत ही सुंदर, तभी 15,000 नहीं थी तो बॉर्डर और ब्लाउज अच्छे, तो ब्लाउज कॉफी कलर, यार डिजाइन बहुत सुंदर, ये तो पूरा एमती डिजाइन, ମୋତେ ଏ ଡିଜାଇନ୍ ବହୁତ ଭଲ ଲାଗେ। ମୁଁ ଛୋଟବେଳେ ଏଇ ଡିଜାଇନ୍ର ଆସନ, କାର୍ପେଟ୍ ଏଗୁଡ଼ାକ ବୁଣୁଥିଲି। ପୁରା ବଡି ପ୍ରିଣ୍ଟେଡ୍, ଏଇଟା ଆଚଲ, ଆଚଲଟା ବକ୍ସ ଟାଇପ୍ର, ସବୁ ବୁଣା କାମ, ହାତ କାମ, ବହୁତ ବଡ଼ ଆଚଲ ଏଇଟା। ଏପଟେ ଏମିତି ଅଛି ଟିକେ, ଦେଖ ନେଟ୍ ଦିଆଯାଏ କିନ୍ତୁ ଏତେଟା ଏଇଟା ଚଳିଯିବ। ଆଜିକାଲି ବାହାରିଛି ବେଶୀ ମାନେ ଆହୁରି ଅଧିକା ନେଟ୍, ତ ଟିକେ ଟିକେ ଏଇଟା ବାହାରୁଛି, ଦରକାର ନାହିଁ ନେଟ୍ ଦେବା। ବୁଣା କାମ ଏମିତି ହୁଏ। ଏଇଟାରେ କ'ଣ ହ୍ୱାଇଟ୍ ଜରି ଅଛି, ହ୍ୱାଇଟ୍ ଜରି ନୁହଁ ରେଶମ ହ୍ୱାଇଟ୍, ସେଥିପାଇଁ ଏହାର ପଛରେ ଏ ଯେ ଧଳା ପୁରା ହ୍ୱାଇଟ୍, ତ ସିଲଭର କଲର ବହୁତ ସୁନ୍ଦର ଲାଗେ ହ୍ୱାଇଟ୍ଟା ବି। ତ ଏଇଟା ମଝିରେ ମଝିରେ ଏମିତି ଲାଇନ୍ ଅଛି, ପୁରା ବଡ଼ିଟା ଏଇଟା, ତ ପୁରା ବଡ଼ି ଏତେ ମାନେ ହାଇ ଫାଇ ଅଛି, ପୁରା ପୁରା ଶାଦୀରେ ପିନ୍ଧିବା ପାଇଁ, ନୂଆ ବାହା ହେବା ଆଉ ପୁରୁଣା ବାହା ହେବା ଯାହା ବି ହଉ, ପୁରା ଗର୍ଜିୟସ୍ ଲୁକିଂ, ପୁରା ରାଣୀ ଟାଇପ୍ର, ପୁରା ଫୁଲ୍ କାମ, ବହୁତ ସୁନ୍ଦର ସିଲ୍କ ଶାଢ଼ୀ, ପାଟ ଶାଢ଼ୀ, ପାଟର ବହୁତ ନାମ।